ମୋତେ ସେ ସବୁବେଳେ ଛୋଟବେଳୁ ମୁଁ ତାଙ୍କ ପାଖରେ ବସି ବସି ଆସେ। ମୋତେ ସିଏ ସବୁବେଳେ ଭଲ ପାଆନ୍ତି, ସବୁବେଳେ ତାଙ୍କ ଛୋଟବେଳୁ ମୋତେ ଧରି ଧରି ଭଲ ପାଆନ୍ତି। ସିଏ ତାଙ୍କ ସାଇଡ଼ରେ କୋଳରେ ମୋତେ ବସେଇ ବସେଇ ରଖନ୍ତି ଆଉ ମୋତେ ସବୁବେଳେ କୁହନ୍ତି ଲୋକଙ୍କ ସହିତ ରହିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ, କାହାକୁ କିଛି ଖରାପ ନ କରିବା ପାଇଁ, କେବେ କିଛି ଖରାପ କରିବନି, କାହାକୁ ଖରାପ କହିବନି। ତାଙ୍କଠୁ ମୁଁ ଗୋଟେ ଜିନିଷ ଶିଖିଛି ଯେ ଯାହାକୁ ଗାଳି ଦେଇଥିବ ତାଙ୍କ କାମ ଆଗ କରନ୍ତି, ସେଇଟା ମୋତେ ସେଇଟା କରନ୍ତି। ସବୁବେଳେ ପାଠ ବିଷୟ ପଚାରନ୍ତି କେମିତି କ'ଣ କରୁଛୁ କ'ଣ ନାହିଁ, ସବୁବେଳେ ପ୍ରେରଣା ଦିଅନ୍ତି କେମିତି ଆଗକୁ ଭଲ ମଣିଷ ହବ ବୋଲି। ରାଜନେତା ହେବା ପାଇଁ କୁହନ୍ତି ନା ଆଉ କିଛି କ୍ୟାରିୟର କରିବା ପାଇଁ କୁହନ୍ତି? ମୋତେ କୁହନ୍ତି ତୁ ଆଗ ଭଲରେ ପଲିଟିସିଆନ ହବୁ, ତାପରେ ଆଗକୁ ରାଜନୀତି କରିବୁ, ରାଜନୀତି ଆଗକୁ କରିବୁ ଯେତେବେଳେ ମୋ ନାଁଟା ରଖିବୁ। ଲୋକ ମଧ୍ୟ ସେବା କରନ୍ତି, ଆପଣ କହୁଥିଲେ ବାସଭବନରେ ଆପଣ ଥିଲାବେଳେ ମଧ୍ୟ ଲୋକ ଆସନ୍ତି ତାଙ୍କ ସହିତ ଆଲୋଚନା କରନ୍ତି, ଲୋକମାନଙ୍କୁ ସେ କେମିତି କ'ଣ ସାକ୍ଷାତ? ଲୋକମାନଙ୍କୁ ସେ ଏଇ ବୟସରେ ଏବେ କିଛି ଦିନ ଆଗରୁ ବି ଲୋକମାନଙ୍କ ପାଖକୁ ଯାଇଥିଲେ, ଲୋକମାନେ କଥା ବୁଝିକି ଆସିଥିଲେ, ଲୋକମାନଙ୍କ କଲ୍ ଆସେ, ସେ କଲ୍ ଉଠାନ୍ତି ବି କୁହନ୍ତି କ'ଣ ହେଲା କ'ଣ ନାହିଁ, ପଚାରନ୍ତି ହଉ ଠିକ୍ ଅଛି ମୁଁ ପଠେଇଦେବି ମୁଁ କାମ କରିଦେବି। ସେ ଏବେ ବି କାମରେ ଲାଗିଥାନ୍ତି, ଏବେ ବି ଏବେ ରିସେଣ୍ଟ ଡେଟ୍ ସବୁ। ସ୍ୱାସ୍ଥ୍ୟ ଯେତେବେଳେ ଖରାପ ହେଲା ତୁମ ସହିତ କିଛି କଥାବାର୍ତ୍ତା ହୁଅନ୍ତି କେମିତି କ'ଣ? ସାର୍ କଥା ସବୁବେଳେ ପଜିଟିଭ ଥାନ୍ତି, କୁହନ୍ତି କେମିତି କ'ଣ ହବ, ସବୁ ଦେହ ମୁଁ ଚାଲିପାରିବି। ତାଙ୍କୁ ଆମେ ନେଇକି ନିଜେ ବାହାରେ ବୁଲାଉ, ସବୁ କରୁ, ନିଜେ ବସନ୍ତି, କଥା ହୁଅନ୍ତି, ନ୍ୟୁଜ୍ ପେପର୍ ପଢ଼ନ୍ତି। 2007ରେ ମୁଁ ବରପୁରଣା ବ୍ଲକର ଚେୟାରମ୍ୟାନ୍ ଥିଲି, ଇତିଶ୍ରୀ ସାମଲ। ବହୁତ ଥର ଆମର ଗଜେନ୍ଦ୍ରପୁର ଯେଉଁ ପଞ୍ଚାୟତ ଅଛି ବଡ଼ଚଣାରେ, ବହୁତ ଥର ବହୁତ ପ୍ରୋଗ୍ରାମ୍ରେ MLA ଯାଇକି ପହଞ୍ଚିଲେ ମନ୍ତ୍ରୀ ମହୋଦୟ। ସେ ସମ୍ପର୍କ ରାଜନୈତିକ ପରିବାର ନଥିଲା, ସେ ସମ୍ପର୍କ ବାପ ପୁଅର ସମ୍ପର୍କ ଥିଲା। ଆମକୁ ବହୁତ ଭଲ ପାଆନ୍ତି ଏବଂ ଆମେ ରାଜନୈତିକ କର୍ମୀ ହିସାବରେ ବହୁତ ବହୁତ ଭଲ ପାଆନ୍ତି। ଏଭଳି ଭଲ ପାଆନ୍ତି ଯେ ସେ ଉଚ୍ଚକୋଟୀର ଲୋକ ଥିଲେ, ସେ ସ୍ନେହ ପ୍ରେମ ମମତା ଗୋଟେ ଭଲ ପାଇବାର ଲୋକ ଥିଲେ, ସେ ଆତ୍ମୀୟତା ଥିଲା ତାଙ୍କ ପାଖରେ। ସେ ଜଣେ ବରିଷ୍ଠ ରାଜନୀତି ଲୋକ ଥିଲେ, ସେ ବହୁତ ଭଲ ପାଆନ୍ତି। ମୂଳ କଥା ତାଙ୍କର ଯେଉଁ ଦେହାନ୍ତ ପରେ ଆଜି ସୁଖ ଓ ଦୁଃଖ ତାପର ବିଷୟ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।